ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଅଗଷ୍ଟ 14 ଯାଏ କୋରାପୁଟ ଜିଲ୍ଲା ସଟଡାଉନ। ଆଜି କୋରାପୁଟ ଜିଲ୍ଲାରୁ 46 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ସମଗ୍ର ଜିଲ୍ଲାକୁ ଲକଡାଉନ ଘୋଷଣା କରାଯାଇଛି। ଆଜି ମଧ୍ୟରାତ୍ରି 1 ତାରିଖରୁ ଆଗାମୀ 14 ତାରିଖ ମଧ୍ୟରାତ୍ରି ଯାଏ କୋରାପୁଟ ଜିଲ୍ଲାକୁ ସଟଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ ମଧୁସନ ମିଶ୍ର। ଏନେଇ ନିର୍ଦ୍ଦେଶାବଳୀ ଜଣାଇ ଦିଆଯିବ ବୋଲି ଏକ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି। ଏହାଛଡ଼ା ସପ୍ତାହନ୍ତା ସଟଡାଉନରେ ବି ସେ ଖୁବ୍ ଶୀଘ୍ର ସୂଚନା ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସୂଚନାଯୋଗ୍ୟ, ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହି ମହାମାରୀ ଜିଲ୍ଲା ସାରା ମାଡ଼ି ଚାଲିଥିବା ବେଳେ ଆଜି ପୁଣି 46 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ କୋରାପୁଟ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 817ରେ ପହଞ୍ଚିଛି। ଗଞ୍ଜାମରେ କରୋନା ସ୍ଥିତି ନେଇ ଜିଲ୍ଲାପାଳଙ୍କ ସୂଚନା। ଜିଲ୍ଲାରେ ଅପରାହ୍ନ 4ଟାରୁ ସକାଳ 5ଟା ଯାଏ କଡ଼ା କର୍ଫ୍ୟୁ। ଗଞ୍ଜାମରେ କରୋନା ସ୍ଥିତି ନେଇ ଜିଲ୍ଲାପାଳ କେତେକ କଡ଼ା କଟକଣା ଜାରି କରିଛନ୍ତି। ଜିଲ୍ଲାର ସବୁ ପ୍ରବେଶ ଓ ପ୍ରସ୍ଥାନ ପଥ ବନ୍ଦ ରହିବ ଏବଂ ସକାଳ 5ଟାରୁ ଅପରାହ୍ନ 4ଟା ଯାଏ ଦୋକାନ ବଜାର ଖୋଲା ରହିବ ବୋଲି ସେ କହିଛନ୍ତି। ଏ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ପାଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଅନୁସାରେ ନିୟମ ମାନିବେ ଦୋକାନୀ ଏବଂ ନିୟମ ନ ମାନିଲେ ଜରିମାନା ସହ ମାମଲା ରୁଜୁ ହେବ ବୋଲି ଜିଲ୍ଲାପାଳ ଚେତାବନୀ ଦେଇଛନ୍ତି। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ଯେଉଁ ଦୋକାନୀକୁ ଖୋଲିବା ପାଇଁ କୁହାଯାଇଛି ସେମାନେ ସୋମବାରଠାରୁ ନିୟମ ପାଳି ଦୋକାନ ଖୋଲିପାରିବେ। ରାଜ୍ୟରେ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ଆଜି ଆଉ 1602 ନୂଆ ପଜିଟିଭ ଚିହ୍ନଟ। ରାଜ୍ୟରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରୁ ଆଜି ଆଉ 1602 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 993 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରହିଥିବା ବେଳେ 609 ଜଣ ସ୍ଥାନୀୟ ଅଞ୍ଚଳରୁ ରହିଛନ୍ତି। ଶନିବାର ଚିହ୍ନଟ 1602 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 33,479 ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶନିବାର ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 308 ଜଣ ରହିଥିବା ବେଳେ ଖୋର୍ଦ୍ଧାରୁ 285, ଗଜପତିରୁ 108, ରାୟଗଡ଼ାରୁ 164, ଅନୁଗୁଳରୁ 15, ବାଲେଶ୍ୱରରୁ 29, ବରଗଡ଼ରୁ 13, ଭଦ୍ରକରୁ 20, ବଲାଙ୍ଗୀରରୁ 38, ବୌଦ୍ଧରୁ 9, କଟକରୁ 54, ଢେଙ୍କାନାଳରୁ 49, ଜଗତସିଂହପୁରରୁ 19, ଯାଜପୁରରୁ 44, ଝାରସୁଗୁଡ଼ାରୁ 7, କଳାହାଣ୍ଡିରୁ 30, କନ୍ଧମାଳରୁ 45, କେନ୍ଦ୍ରାପଡ଼ାରୁ 15, କେନ୍ଦୁଝରରୁ 31, ଖୋର୍ଦ୍ଧାରୁ 285, କୋରାପୁଟରୁ 46, ମାଲକାନଗିରିରୁ 30, ମୟୂରଭଞ୍ଜରୁ 39, ନବରଙ୍ଗପୁରରୁ 9, ନୟାଗଡ଼ରୁ 33, ନୂଆପଡ଼ାରୁ 5, ପୁରୀରୁ 50 ଜଣ, ସମ୍ବଲପୁରରୁ 39 ଜଣ, ସୋନପୁରରୁ 6 ଜଣ, ସୁନ୍ଦରଗଡ଼ରୁ 62 ଜଣ ରହିଛନ୍ତି। ରାଜ୍ୟରୁ ଆଉ 10 ଜୀବନ ନେଲା ମହାମାରୀ କରୋନା। ରାଜ୍ୟରେ କାୟା ବିସ୍ତାର କରିଚାଲିଛି ମହାମାରୀ କରୋନା। ଆଜି ରାଜ୍ୟରୁ 1602 କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 10 ଜଣଙ୍କର ଜୀବନ ଯାଇଛି। ଆଜି ମୃତ୍ୟୁବରଣ କରିଥିବା 10 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 187ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ମୃତ୍ୟୁବରଣ କରିଥିବା 10 ଜଣଙ୍କ ମଧ୍ୟରେ ଗଞ୍ଜାମରୁ 5, ଖୋର୍ଦ୍ଧାରୁ 3, ସୁନ୍ଦରଗଡ଼ ଓ ଗଜପତିରୁ ଜଣେ ଲେଖାଏଁ ରହିଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜୟପୁର 5.5 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲାରୁ 5.5 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଥିବା ଜଣାପଡ଼ିଛି। ଏହି ମାମଲାରେ ଜଣେ ମହିଳାଙ୍କ ସହ 2 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ମାଷ୍ଟର ମାଇଣ୍ଡ ଫେରାର ହୋଇଯାଇଥିବା ଖବର ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଆଜି ସକାଳେ କୋରାପୁଟ ଜିଲ୍ଲାର ଲମତାପୁଟର ଜୟପୁରକୁ ଏକ କାର୍ରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଜୟପୁର ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁର ସଦଳ ବଳେ ପାତ୍ରପୁଟ ବ୍ରିଜ୍ ନିକଟରେ ଉକ୍ତ କାର୍କୁ ଅଟକାଇଥିଲେ। ଉକ୍ତ କାର୍ରୁ 12 ପ୍ୟାକେଟ୍ ଗଞ୍ଜେଇ ଜବତ କରିଥିଲେ। ସେହି କାର୍ରେ ଥିବା 3 ଜଣଙ୍କୁ ଗିରଫ କରାଯାଇଥିଲା।
ସମ୍ବଲପୁରୀ ଦିନ ବିଦ୍ୟା ବାଲାନ ଠାରୁ ପ୍ରତିଭା ପାଟିଲ ପର୍ଯ୍ୟନ୍ତ ସମ୍ବଲପୁରୀ ଶାଢ଼ୀକୁ ପ୍ରଶଂସା। ପାଳନ ହେଇଛି ସମ୍ବଲପୁର ଦିନ, ଅର୍ଥାତ୍ ଅଗଷ୍ଟ 31 ତାରିଖରେ ପାଳନ ହୋଇଥିବା ସମ୍ବଲପୁର ଦିବସ। କରୋନା କାଳରେ ଏହି ଦିନଟିକୁ ଭର୍ଚୁଆଲ ପାଳନ କରାଯାଇଛି, ମାତ୍ର ଚଳିତ ବର୍ଷ ଏହି ଦିନର ବିଶେଷତ୍ୱ ଆଉ ଏକ କାରଣରୁ ଢେର ବଢ଼ିଯାଇଛି। ଗାଣିତିଜ୍ଞ ଶକୁନ୍ତଳା ଦେବୀଙ୍କ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ବଲିଉଡ୍ ଅଭିନେତ୍ରୀ ବିଦ୍ୟା ବାଲାନଙ୍କ ଫିଲ୍ମରେ ପିନ୍ଧିଥିବା କଳା ରଙ୍ଗର ଜ୍ୟାମିତିକ ପାଟ ଶାଢ଼ୀ ଏତେ ପ୍ରଶଂସା କରିଛନ୍ତି ଯେ ସମ୍ବଲପୁରୀ ଶାଢ଼ୀ ପ୍ରେମୀ ପ୍ରତ୍ୟେକ ମଣିଷ ଏଥିରେ ଗର୍ବ ଅନୁଭବ କରିବେ। ବିଷାକ୍ତ ମଦ ନେଲା 38 ଜୀବନ। ପଞ୍ଜାବର ଅମୃତସର ବାତାଲ ରତନରେ ଜିଲ୍ଲାରେ ବିଷାକ୍ତ ମଦ ପିଇ 38 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଦିନାକର ଗୁପ୍ତା କହିବା ଅନୁଯାୟୀ ଜୁନ 29ରେ ଅମୃତସର ଜିଲ୍ଲାର ମୁଛଲ ଓ ତାଙ୍ଗ୍ରା ଗ୍ରାମରେ 5 ଜଣଙ୍କର ମଦ ମୃତ୍ୟୁ ସଂକରେ ରିପୋର୍ଟ ପ୍ରକାଶ ପାଇଥିଲା। ଜୁଲାଇ 30 ରାତିରେ ଆଉ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ପରେ ବାତାଲାରେ 8 ଜଣଙ୍କ ମୃତ୍ୟୁ ସମ୍ପର୍କରେ ରିପୋର୍ଟ ମିଳିଥିଲା। ତରନ୍ ତରନ୍ ଜିଲ୍ଲାରେ 13 ଜଣଙ୍କର ମୃତ୍ୟୁ ହୋଇଛି। ବେଆଇନ ଗୁଟ୍ଖା କାରଖାନାରେ ଚଢ଼ାଉ, 4 ମେସିନ୍, 10 ଲକ୍ଷର କଞ୍ଚାମାଲ ଜବତ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ଗୁରୁଣ୍ଠିଠାରେ ଚାଲିଥିବା ଏକ ବେଆଇନ ଗୁଟ୍ଖା କାରଖାନାରେ ପ୍ରଶାସନ ପକ୍ଷରୁ ଶନିବାର ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ 4 ମେସିନ୍ ସହ ବହୁ ପରିମାଣର କଞ୍ଚାମାଲ ଜବତ ହୋଇଛି, ଯାହାର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗୁରୁଣ୍ଠିର ଜଣେ ବ୍ୟକ୍ତିଙ୍କ ଘରେ ବହୁଦିନ ଧରି ଏବଂ ଏହି ବେଆଇନ କାରଖାନା ଚାଲିଥିବା ନେଇ ସୂଚନା ମିଳିବା ପରେ ଆଜି ମଧ୍ୟାହ୍ନରେ ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଧେ ଦତ୍ତତୟ ଏକ ସ୍ୱତନ୍ତ୍ର ଦଳ ସହ ଚଢ଼ାଉ କରିଥିଲେ। ସେଠାରୁ ଗୁଟ୍ଖା ପ୍ରସ୍ତୁତିର ବ୍ୟବହୃତ ହେଉଥିବା 4 ମେସିନ୍ ସହ ବିଭିନ୍ନ କମ୍ପାନୀର ଗୁଟ୍ଖା ଜରି ମସଲା ସହ ପ୍ରାୟ 1000 କେଜିର ଅନ୍ୟାନ୍ୟ କଞ୍ଚାମାଲ ଜବତ କରାଯାଇଥିବା ଜଣାପଡ଼ିଛି। ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା, ଜୁଲାଇରେ ସର୍ବନିମ୍ନ, ଖରିଫ ଫସଲ ପାଇଁ ଚିନ୍ତା। 5 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଜୁଲାଇ ମାସରେ ସର୍ବନିମ୍ନ ବର୍ଷା ରେକର୍ଡ ହୋଇଛି। ସାଧାରଣତଃ ଜୁନ୍ ସେପ୍ଟେମ୍ବର ମାସ ମଧ୍ୟରେ ଜୁଲାଇରେ ସବୁଠାରୁ ଅଧିକ ବର୍ଷା ହୋଇଥାଏ, କିନ୍ତୁ ଚଳିତ ବର୍ଷ କମ୍ ବର୍ଷା ଯୋଗୁଁ ଖରିଫ ଫସଲକୁ ନେଇ ଏବେ ଚିନ୍ତା ବଢ଼ିଛି। ବିଶେଷ କରି ମଧ୍ୟପ୍ରଦେଶ, ଗୁଜୁରାଟ ଏବଂ ଓଡ଼ିଶା ପାଇଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଅଗଷ୍ଟ ମାସରେ 97% କମ୍ ବର୍ଷା ହୁଏ, ତେବେ ଏହାର ସିଧାସଳଖ ପ୍ରଭାବ ତୈଳ ଏବଂ ଡାଲି ଜାତୀୟ ଫସଲ ଉପରେ ପଡ଼ିଥାଏ। ଜୁଲାଇ ମାସରେ ଦେଶରେ ହାରାହାରି 285.3 ମିଲିମିଟର ବର୍ଷା ସହିତ 90% LPA ବର୍ଷା ହୋଇଥିବା ବେଳେ ଭାରତୀୟ ପାଣିପାଗ ବିଭାଗ 103% LPA ଆକଳନ କରିଛି। କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ସ୍ୱାସ୍ଥ୍ୟକର୍ମୀଙ୍କୁ ସମୟରେ ଦରମା ଦିଅ। କରୋନା ଯୁଦ୍ଧର ଆଗଧାଡ଼ିର ଯୋଦ୍ଧା, ଡାକ୍ତର ଓ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଦରମା ଯେପରି ଠିକ୍ ସମୟରେ ମିଳିବ ତାହା ନିଶ୍ଚିତ କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଥିବା ବେଳେ ମହାରାଷ୍ଟ୍ର, ପଞ୍ଜାବ, କର୍ଣ୍ଣାଟକ ଓ ତ୍ରିପୁରାରେ ସରକାର ଏହାକୁ କାର୍ଯ୍ୟକାରୀ କରିବାରେ ପଛୁଆ ରହିଥିବା କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଅବଗତ କରାଇଥିଲେ। ତେବେ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଦରମା ଠିକ୍ ସମୟରେ ପ୍ରଦାନ ନେଇ ରାଜ୍ୟ ସରକାରଙ୍କୁ ଆବଶ୍ୟକ ନିର୍ଦ୍ଦେଶନାମା ଜାରି କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।